ଯେତେବେଳେ ବି ପାଉଛନ୍ତି ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟର ଅର୍ଥ ଏହା ନୁହେଁ ଯେ ଖାଲି କାହାକୁ ଟଙ୍କା ଦେବା, ବିଭିନ୍ନ ପ୍ରକାର ସାହାଯ୍ୟ ଅଛି, ଆପଣ ଚାହିଁଲେ ନିଶ୍ଚିତ କରିପାରିବେ। ସମସ୍ତଙ୍କୁ ହାତ ବଢ଼ାନ୍ତୁ, ନିଶ୍ଚିତ ଭଲ କାମ କରନ୍ତୁ, ତାହେଲେ ଆପଣ ଆଗକୁ ଯାଇପାରିବେ। ଆଉ ସବୁବେଳେ ବାପା ମାଙ୍କୁ ଗୁରୁଜନମାନଙ୍କୁ କେବେ ବି ସମ୍ମାନ ଦେବାରେ ଉଣା କରିବେନି। ଆଉ ମନେ ରଖିଥିବେ ଯେଉଁ କଥା କହିଥିଲି, କୌଣସି ବି ଲୋକ ଆପଣଙ୍କୁ ସଫଳତା ଦେଇପାରିବେ ନାହିଁ କେବଳ ଆପଣ ଯେତେବେଳେ ନିଜେ ଚାହିଁବେ ଯେ ମୁଁ ଚାହିଁବି ମୋର କ'ଣ କରିବାର ଅଛି, ମୋର ପରିବାର ପାଇଁ କ'ଣ କରିବାର ଅଛି, ସେତେବେଳେ ଆପଣ ଜାଣିପାରିବେ। ଯେତେବେଳେ ଏଇ ଖରାରେ ହେଉ ବା ଯେତେବେଳେ ପରିଶ୍ରମରେ ଆପଣଙ୍କୁ ଗୋଟେ ମାର୍କ କରିଛନ୍ତି, ଯେଉଁମାନେ ଆପଣ ଯାଆନ୍ତି ଶ୍ରମିକ ବା ଆମ ଘରେ ପରିବାରରେ ଯେଉଁମାନେ ଚାଷ କାମ କରନ୍ତି, ଆପଣ ଦେଖିଛନ୍ତି କେବେ ଯେତେବେଳେ ବର୍ଷା ଋତୁ ଆସେ, ଯେତେବେଳେ ରେନି ସିଜିନ୍ ଆସେ, କେବେ ବାପା ଆମର କହିଛନ୍ତି ଯେ ମୁଁ ଆଜି ଟିକେ ରେଷ୍ଟ ନେଇଯିବି, ଦେଖିବା କାଲିକି ଯିବା, ଆଜି ମୋତେ ଭଲ ଲାଗୁନି ବର୍ଷା ହେଉଛି? କେବେ ଶୁଣିଛନ୍ତି? କେବେ ଯାହାର ବାପା ସକାଳୁ ଯାଆନ୍ତି ବିଜନେସ୍ କରିବା ପାଇଁ ବା ବେପାର କରିବା ପାଇଁ, ଆମେ ଯେକୌଣସି ବେପାର କଥା କହିବା, କେବେ ଶୁଣିଛନ୍ତି ମୁଁ ଆଜି ରାତିରୁ ଉଠିବିନି, ଶୀତ ପଡ଼ୁଛି, ମୁଁ ବନେଇବିନି, ତରକାରୀ ବନେଇବିନି, ଆଳୁଦମ ତିଆରି କରିବିନି, ମୁଁ କେମିତି ନେଇକି ଯିବି? କେବେ ଶୁଣିଛନ୍ତି? କେବେ ଶୁଣିନଥିବେ। କାହିଁକି? ସେମାନଙ୍କ ରେସ୍ପନ୍ସିବିଲିଟି ସେତିକି ହେଇଯାଏ, ଆଉ ସେମାନେ ନିଜକୁ ସେତିକି ଭାବି ନେଇଥାନ୍ତି ଯେ ତାଙ୍କୁ ଖରା ଶୀତ କିଛି ତାଙ୍କୁ ଫରକ ପଡ଼େନି, ସେ ନିଜ କର୍ତ୍ତବ୍ୟ କରନ୍ତି। ପିଲାମାନେ ସକାଳୁ ଉଠିବେ, ତାଙ୍କର ଚାଷୀଟେ ଦେଖିଥିବେ, ଯେତେବେଳେ ବର୍ଷା ଋତୁ ଆସେ ସେ ତାଙ୍କର ଚାଲିଲେ ତାଙ୍କ କାମ ନିରନ୍ତର ଭାବେ 6 ମାସ ଗୋଟେ ପରେ ପ୍ରୋସେସ୍ କରିଚାଲନ୍ତି ଏବଂ ଶେଷରେ ଫସଲ ଅମଳ କରନ୍ତି। ଇଏ ବି ଗୋଟେ ମୋଟିଭେସନ୍ ନା ଆପଣମାନଙ୍କ ପାଇଁ। ଆପଣ ସେଇଭଳି ଆପଣଙ୍କ କର୍ତ୍ତବ୍ୟ କରୁଛନ୍ତି କି ନା? ସବୁଠୁ ବଡ଼ ଜିନିଷ ମୁଁ ଦେଖୁଛି, ଆପଣମାନେ ନିଜର ବହୁ ମୂଲ୍ୟ ସମୟକୁ ଅଯଥା ସୋସିଆଲ ମିଡ଼ିଆରେ ବିତାଉଛନ୍ତି, फालतू कथा को डिस्कसन करूचंती से जो इंस्टाग्राम रे ताकू वीडियो गुडा को देखिकी खाली समय को नष्ट करूचंती। बाबा एटा कई कहबेनी तुमको